ଚୁଡ଼ା ଆଉ ବେସନର ବିଲକୁଲ ନୂଆ ଆଉ ପୁରା ଅନୋଖା ସ୍ନାକ୍ସ ରେସିପି, ଯେଉଁଟା ଆଗରୁ ଆପଣ କେବେ ବି ଜାଣିନଥିବେ, ବହୁତ ହି ଇଜି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ନମସ୍କାର, ମୁଁ ସ୍ମିତା, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ ସ୍ମିତା ଓଡ଼ିଆକୁ। ଆଜି ଚାଲନ୍ତୁ ବନେଇବା ଚୁଡ଼ାର ଗୋଟେ ବଢ଼ିଆ ଅନୋଖା ଆଉ ପୁରା ନ୍ୟୁ ରେସିପି। ଏଇଠି ମୁଁ ଗୋଟେ କପ୍, ବଡ଼ କପ୍ରେ ଗୋଟେ କପ୍ ଚୁଡ଼ା ନେଇଛି। ସେଥିରେ ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ଧୋଇ ନେବା। ଚୁଡ଼ାରେ ଯାହା ବି ମଇଳା ଥିବ ସେଇଟା ବାହାରି ଆସିବ। ଦେଖନ୍ତୁ ଚୁଡ଼ାର କଲର୍ ହାଲକା ଚେଞ୍ଜ ହେବାକୁ ଷ୍ଟାର୍ଟ କରିଛି, ମାନେ ଯାହା ମଇଳା ଥିଲା ସେଇଟା ଉପରକୁ ବାହାରି ଆସିଛି ଆଉ ସେ ପାଣିଟାକୁ ମୁଁ ବାହାର କରିନେଇଛି। ଏବେ ସେ ଓଦାବାଲା ଚୁଡ଼ାରେ ଆମେ ଆଡ଼୍ କରିବା ଦହି। ଯଦି ଆପଣଙ୍କ ପାଖରେ ଦହି ନାହିଁ ତ ଆପଣ କ୍ଷୀରରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିକି ଘଣ୍ଟେ ପାଇଁ ବାହାରେ ଛାଡ଼ିଦେବେ, ତାପରେ ଏଥିରେ ୟୁଜ୍ କରିପାରିବେ। ଏବେ ଦହି 2-3 ଚାମଚ ଆଡ଼୍ କରିଛି ଆଉ ହାଲକା ଟିକେ ଥିକନେସ୍ ହେଇଯିବ, ସେଥିପାଇଁ ମୁଁ ଆଉ ହାଫ୍ କପ୍ରୁ ଟିକେ କମ୍ ପାଣି ଏଠି ୟୁଜ୍ କରିଛି, 2-3 ଚାମଚ କହିପାରିବେ। ଏବେ ପାଣି ଆଉ ଚୁଡ଼ାକୁ ଭଲ ଭାବରେ ମିଶାଇ ନେବା, ସେଥିରେ ଦହି ମଧ୍ୟ ଅଛି ଆଉ ମିଶାଇଲା ପରେ ଏହାକୁ କିଛି ଟାଇମ୍ ପାଇଁ ଦହିକୁ ଅବଜର୍ଭ କରିବା ପାଇଁ ଏମିତି ହିଁ ଛାଡ଼ିଦେବା। ଚୁଡ଼ାରେ ଆମେ ପାଣି ୟୁଜ୍ କରିନାହାନ୍ତି, ଦହି ୟୁଜ୍ କରିଛନ୍ତି, ଯାହାଫଳରେ କି ଚୁଡ଼ାଟା ଆମର ବହୁତ ହି ସଫ୍ଟ ବନିବ ଆଉ ବହୁତ କ୍ରିସ୍ପି ମଧ୍ୟ ବନିକି ରେଡ଼ି ହେବ। ଏବେ ଦେଖନ୍ତୁ 10-15 ମିନିଟ୍ ପରେ ଚୁଡ଼ା ଆମର ପୁରା ଦହିକୁ ଟାଣି ନେଇଛି ଆଉ ଭଲ ଭାବରେ ପାଣିକୁ ମଧ୍ୟ ଅବଜର୍ଭ କରିନେଇଛି। ଏବେ ଚୁଡ଼ାରେ ଆମେ ସବୁ ଜିନିଷ ଆଡ଼୍ କରିବା, ଯେମିତିକି ମୁଁ କହିଥିଲି ବେସନ। ବେସନ ଫାର୍ଷ୍ଟ ମୁଁ ଏଇଠି 3-4 ଚାମଚ ୟୁଜ୍ କରୁଛି, ତା ସହିତ ଲୁଣ। ଯଦି ପରେ ଆମକୁ ବେସନ ଦରକାର ହୁଏ ଆମେ ୟୁଜ୍ କରିନେବା, ତା ସହିତ ହଳଦୀ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଅପ୍ସନାଲ୍ ଅଛି, ଆପଣ ଦେଇପାରିବେ ନହେଲେ ନାହିଁ। ଏହାକୁ ସବୁ ଆଡ଼୍ କଲା ପରେ ଭଲ ଭାବରେ ମୁଁ ମିଶାଇ ନେଉଛି। ବେସନ ଏକାଥରେ ସବୁଗୁଡ଼ାକ ଦେଇଦେବିନି, ନହେଲେ ଟେଷ୍ଟଟା ବହୁତ ହି ଭଲ ଲାଗିବନି, ଟିକେ ହାଲକା ବେସନର ଫ୍ଲେଭର ଆସିବ। ସେଥିପାଇଁ ଅଳ୍ପ ବେସନ ଆଡ଼୍ କରିବା ଆଉ ପରେ ଆମକୁ ଯେତିକି ଦରକାର ହେବ ସେହି ଅନୁସାରେ ବେସନ ଦେବା। ଏହାକୁ ମୁଁ ଭଲ ଭାବରେ ଚକଟି ନେଇଛି, ବାଇଣ୍ଡିଂ ମଧ୍ୟ ଠିକ୍ ଅଛି, ମୋତେ ଆଉ ବେସନ ଦରକାର ନାହିଁ। ଯଦି ବେସନ ଦରକାର ହେବ ପରେ ମୁଁ ଏଠି ୟୁଜ୍ କରିବି। ଏବେ ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍ ଏଥିରେ ଆଡ଼୍ କରିବା, ତା ସହିତ ପୁରା ଛୋଟ କଟା ହେଇଥିବା ପିଆଜ, ଅଳ୍ପ କିଛି ଗାଜର ଆଉ ତା ସହିତ ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ୟୁଜ୍ କରିନେବା। ଧନିଆ ପତ୍ର ଆଡ଼୍ କଲେ ଟେଷ୍ଟ ତ ବହୁତ ହି ବଢ଼ିଆ ଆସିବ, ଫ୍ଲେଭର ମଧ୍ୟ ବହୁତ ହି ଭଲ ଆସିବ ଆଉ ସବୁ ଭେଜିଟେବଲ୍ ପଡ଼ିଛି ଆଉ ତା ସହିତ ଚୁଡ଼ା ଆଉ ବେସନ ଅଛି, ଦେହ ପାଇଁ ମଧ୍ୟ ବହୁତ ହି ଭଲ। ଛୁଆଟି ବଡ଼, ସମସ୍ତେ ଖାଇପାରିବେ, ବହୁତ ହେଲ୍ଦି ମଧ୍ୟ ରହିବ। ଆଉ ହାଲକା ଟିକେ ବେସନ ମୋତେ ଦରକାର ହେଉଛି ତ ମୁଁ ଏଠି 1 ଚାମଚ ଭଳିଆ ବେସନ ୟୁଜ୍ କରିଛି। ହାଲକା ପାଣି ପକାଇକି ଏବେ ଆମେ ସବୁକୁ ଚକଟି ନେବା, ବହୁତ ହି ଭଲ ଭାବରେ ବାଇଣ୍ଡିଙ୍ଗ ହେଉଥିବ ସେଇଟା ଟିକେ ଲକ୍ଷ୍ୟ ରଖିବେ। ଯେତେ ଭଲ ବାଇଣ୍ଡିଙ୍ଗ ରହିବ ଆପଣଙ୍କ ରେସିପିଟା ସେତେ ଭଲ ବନିକି ରେଡ଼ି ହେବ। ରେସିପି ଦେଖିଲା ପରେ ଯଦି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନକୁ ଦବିକି ସବସ୍କ୍ରାଇବ୍ କରିନେବେ। ଏବେ ଏଥିରେ ଛୋଟ ଛୋଟ ବଲ୍ ଆକାରର ଗୋଟେ ଗୋଟେ ଗୋଳା କରିକି ନେଇନେବା, ଗୋଳାଟାକୁ ବେଶୀ ମୋଟା କରିବାନି ଆଉ ବେଶୀ ପତଳା କରିବାନି। ଏବେ ହାତରେ ମୁଁ ଯେମିତି ସେପ୍ ଦେଉଛି ସେମିତି ସବୁଗୁଡ଼ିକ ବନେଇକି ରେଡ଼ି କରିବା। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଯେକୌଣସି ସେପ୍ ଦେଇପାରିବେ, ଯେଉଁଟା ଆପଣଙ୍କ ଛୁଆମାନଙ୍କୁ ବହୁତ ହି ପସନ୍ଦ ଲାଗୁଥିବ। ମୁଁ ସବୁଗୁଡ଼ା ଏଇ ସେମ୍ ସେପ୍ ସାଇଜ୍ରେ ବନେଇ ନେଉଛି ଆଉ ସବୁଗୁଡ଼ା ବନେଇଲା ପରେ ଆପଣଙ୍କୁ ଦେଖାଉଛି କିପରି ଲାଗୁଛି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ ମୁଁ ଏଠି 6 ବନେଇକି ରେଡ଼ି କରିଛି ଆଉ ଏକ ଚାଲନ୍ତୁ ଏବେ ଯିବା ଫ୍ରାଏ କରିବା ପାଇଁ। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଆଗରୁ ଗରମ କରିନେଇଥିଲି ଆଉ ଏବେ ଏକ ଗୋଟେ ଗୋଟେ କରିକି ଛାଡ଼ି ଛାଡ଼ିକି ଆଡ଼୍ କରିବା, ନହେଲେ ଗୋଟେରେ ଗୋଟେ ଲାଗିଯିବ ଆଉ ଏକା ସାଙ୍ଗରେ ଯେତିକି ଧରିବା ଆମେ ସେତିକି ହିଁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବେ, ପୁରା ସିମ୍ ରଖିବେନି କି ପୁରା ହାଇରେ ରଖିବେନି। ଯଦି ସିମ୍ରେ ରଖୁଛନ୍ତି ଏଇଟା ଅଧିକା ତେଲ ଟାଣିବ, ଯେଉଁଟା ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ଆଉ ଯଦି ହାଇରେ ରଖୁଛନ୍ତି ବହୁତ ହି ଜଲ୍ଦି ଏଇଟା ହାର୍ଡ଼ ହେଇଯିବ ଆଉ ପୋଡ଼ିବା ଷ୍ଟାର୍ଟ କରିନେବ। ଏବେ ଦେଖନ୍ତୁ ଗୋଟେ ସାଇଡ୍ ଟାଣ ହେଲା ପରେ ହିଁ ମୁଁ ଆର ସାଇଡ୍ ଗୋଳୁଛି, ତ ଟିକେ ୱେଟ୍ କରିବେ। ଗୋଟେ ସାଇଡ୍ ଟାଣ ହେଇଗଲା ପରେ ହିଁ ଆପଣଙ୍କ ଆର ସାଇଡ଼୍କୁ ଓଲଟେଇ ନେବେ, ତା'ଠୁ ଜଲ୍ଦି ବିଲକୁଲ ବି ଓଲଟେଇବେନି। ଏବେ ଦେଖନ୍ତୁ ଏହାର କଲର୍ ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ମୁଁ ଏହାକୁ ଗୋଟେ ଗୋଟେ କରିକି ବାହାର କରିନେଉଛି। ଏହାକୁ ଆପଣ ଯେକୌଣସି ସସ୍ ଏହା ଚଟଣି ସହିତ ନେଇପାରିବେ। ଆଶା କରେ ରେସିପି ପସନ୍ଦ ଆସିଛି, ଧନ୍ୟବାଦ।